Om Divyam presents. ଶ୍ରୀ ଗଣେଶ କେବଳ ଅଗ୍ରପୂଜ୍ୟ ନୁହନ୍ତି, ଅବୟବ, ଆୟୁଧ ଏବଂ ଆଭୂଷଣରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ। ସେ ହିଁ ଏକମାତ୍ର ଦେବତା ଯାହାଙ୍କ ବିଗ୍ରହର ବିକଳ୍ପ ରୂପେ ପୂର୍ଣ୍ଣ କଳସ, ନାରିକେଳ ଅଥବା ଗୁବାକ ପୂଜା ପାଆନ୍ତି। ବିକଳ୍ପ ପଦାର୍ଥ ଅପେକ୍ଷା ମୂର୍ତ୍ତି ଏବଂ ଚିତ୍ରପଟରେ ତାଙ୍କର ଅପରୂପ ଲାବଣ୍ୟ ଫୁଟି ଉଠେ। ହସ୍ତି ମସ୍ତକ ସଂଲଗ୍ନ ମାନବ ଶରୀରରେ ସର୍ପ, ଅକ୍ଷମାଳା, ଅଙ୍କୁଶ, ଉପବୀତ, ଭଗ୍ନ ଦନ୍ତ ଓ ଲଡୁର ସଂଯୋଗ ରକ୍ତବର୍ଣ୍ଣ ଏବଂ ବରଦ ମୁଦ୍ରା ବିଶିଷ୍ଟ ଏହି ବିଗ୍ରହଙ୍କର ଉଭୟ ଉପବେଶନ ଓ ନଟତ୍ରିଭଙ୍ଗୀ ଠାଣି ଶ୍ରଦ୍ଧା, ଭକ୍ତି, ଭୟ ଓ ଭୌତିକ ସୁଖ ପ୍ରାପ୍ତି ପାଇଁ ଯେ ଅତ୍ୟନ୍ତ ଆକର୍ଷଣୀୟ ଏହା ନିଃସନ୍ଦେହ। ଯେଉଁଥିପାଇଁ କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଏହାଙ୍କ ଉପାସନାର ପ୍ରାଚୀନତା ଓ ଲୋକପ୍ରିୟତା ବେଶ ଉପଲବ୍ଧ। ସକଳ ବିଘ୍ନର କାରକ ହେତୁ ସେ ବିଘ୍ନେଶ୍ୱର, ପୁଣି ସକଳ ବିଘ୍ନ ନିବାରକ ହେତୁ ବିଘ୍ନ ନାଶନ। ସେଇଭଳି ସକଳ ଭୌତିକ ଅବିଦ୍ୟାର ସେ ଯେପରି ନିୟନ୍ତା, ସକଳ ବିଦ୍ୟା, ବିଭୂତି ଓ ସିଦ୍ଧିର ସେ ମଧ୍ୟ ବରଦାତା। ଖର୍ବ ହେଲେ ବି ସକଳ ଗଣଙ୍କର ସେ ପତି, ଗଣପତି, ଗଣନାୟକ, ବିନାୟକ। ସବୁଠାରୁ ବିସ୍ମୟକର ପ୍ରସଙ୍ଗ ତାଙ୍କର ମୂଷିକ ବାହନ। ଏଭଳି ରୂପ, ଠାଣି, ଆଭୂଷଣ ଓ ବାହନରେ ସଜ୍ଜିତ ଏହି ଦେବତା ଜନମାନସରେ ଯେଉଁ ଯେଉଁ ମୋହନୀୟ ଭାବ ବୈଶିଷ୍ଟ୍ୟର ଅଧିକାରୀ ହୋଇଛନ୍ତି, ତାହା ହିଁ ଏଠାରେ ଆଲୋଚନାର ବିଷୟ। କାୟର ବିରାଟତା ପାଇଁ ଗଣେଶ ମହାକାୟ ରୂପେ ସମ୍ବୋଧିତ ହୁଅନ୍ତି। ସତେ ଯେମିତି ମନ, ବୁଦ୍ଧି ସମନ୍ୱିତ ଏହା ଏକ ନିଶ୍ଚଳ ଅବସ୍ଥା। ପୃଥୁଳ ଓ ଲମ୍ବମାନ ଉଦର ତାଙ୍କ ବିଗ୍ରହର ଅନ୍ୟତମ ଆକର୍ଷଣ ହେତୁ ସେ ଲମ୍ବୋଦର। ଅଖିଳ ବିଶ୍ୱବ୍ରହ୍ମାଣ୍ଡ ସତେ ଯେମିତି ସେହି ଗର୍ଭରେ ସ୍ଥାନିତ। ତ୍ରିଭଙ୍ଗୀ ସହ ସ୍ଥିର ମସ୍ତିଷ୍କର ଗଠନ ଭିତରେ ଦୃଢ ମାନସିକତାର ଲକ୍ଷଣ ଫୁଟି ଉଠେ। ଶ୍ରୀ ଗଣେଶଙ୍କ କଟି ଦେଶରେ ମାଳ ପରି ଆବୃତ ସର୍ପ ଶକ୍ତିର ହିଁ ଦ୍ୟୋତକ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ କଟି ବା ଅଣ୍ଟାକୁ ଦୃଢ କରି ଅଗ୍ରସର ହେବାକୁ ଏହା ପ୍ରେରଣା ଦିଏ। ହସ୍ତିର ମସ୍ତକ ଅମାପ ଜ୍ଞାନ ଓ ବୌଦ୍ଧିକତାର ପ୍ରତୀକ। ସେହିଭଳି ଦୀର୍ଘ କର୍ଣ୍ଣ ସଯତ୍ନ ଓ ନିଷ୍ଠାପର ଶ୍ରବଣ ଶକ୍ତିର ପ୍ରତୀକ। ଭଲ ମନ୍ଦ, ସତ୍ୟ ମିଥ୍ୟାର ନିର୍ଣ୍ଣୟ ଦୁଇ ଦାନ୍ତରୁ ପ୍ରକାଶିତ ହୁଏ। ଶ୍ରୀ ଗଣେଶଙ୍କ ହସ୍ତରେ ଶୋଭମାନ ଅଙ୍କୁଶ ମଧ୍ୟରେ ଆକଟ ବିସ୍ତାର ହିଁ ରୂପାୟିତ। ସେହିଭଳି ରଜ୍ଜୁ ସତ୍ମାର୍ଗ ପ୍ରଦର୍ଶନର ପ୍ରତୀକ। ନିରବଚ୍ଛିନ୍ନ ଅଧ୍ୟୟନ ସାଧନା ହିଁ ସିଦ୍ଧି ପ୍ରାପ୍ତିର ମୂଳ କଥା। ତେଣୁ ଧୃତ ଅକ୍ଷମାଳା ଏହା ପ୍ରକାଶ କରେ। ସୁମିଷ୍ଟ ଲଡୁ ଧାରଣ ତାଙ୍କର ଆତ୍ମାର ମାଧୁର୍ଯ୍ୟକୁ ଉପଲବ୍ଧି କରିବାକୁ ଇଙ୍ଗିତ କରେ। ସବୁଠାରୁ ଶ୍ରୀ ଗଣେଶଙ୍କ ବିଗ୍ରହର ପ୍ରମୁଖ ଆକର୍ଷଣ
ଚତୁର୍ଥ ହସ୍ତର ବରଦ ମୁଦ୍ରା ଯାବତୀୟ ପ୍ରତିବନ୍ଧକକୁ ପରାହତ କରି ଆବଶ୍ୟକ ସାଫଲ୍ୟ ଓ ସନ୍ତୋଷ ପ୍ରଦାନ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଗଣେଶଙ୍କ ବିଗ୍ରହ ଭଳି ତାଙ୍କ ବାହନ ମୂଷିକ ଏକ ଉଚ୍ଚତର ଭାବନାର ପ୍ରତୀକ। ମନୁଷ୍ୟର ଅସ୍ଥିର ଅସନ୍ତୋଷକୁ ମୂଷିକ ମାଧ୍ୟମରେ ପ୍ରତୀକିତ କରି ସିଦ୍ଧ ଗଣେଶଙ୍କ ନିୟନ୍ତ୍ରଣରେ ବାହନ ରୂପେ ସ୍ଥାପନ କରାଯାଇଛି। ଏହିପରି ବିଚିତ୍ର ରୂପ ଓ ବେଶଭୂଷାରେ ମଣ୍ଡିତ ଶ୍ରୀ ଗଣେଶଙ୍କ ମହିମା ଓ ମହନୀୟତା ଭକ୍ତ ମନକୁ ପ୍ରଭାବିତ କରି ତାଙ୍କୁ ଆଦ୍ୟ ସେବିତ ଭାବେ ସମ୍ମାନ ଦେଇ ଆସିଛି। ସ୍ଥାନ କାଳ ପାତ୍ର ଭେଦରେ ଏହାଙ୍କ ଶରୀର ଗଠନ ଆଭୂଷଣ ଓ ଅର୍ଚ୍ଚନା ବିଧିରେ କେତେକ ତାରତମ୍ୟ ପରିଲକ୍ଷିତ ହେଲେ ବି ଏକ ଲୋକପ୍ରିୟ ଦେବତା ରୂପେ ତାଙ୍କର ଖ୍ୟାତି ଅଦ୍ୟାପି ଅତୁଟ ରହିଛି। ଅବଶ୍ୟ ଆଜିକାଲି ନବରୁଚି ଓ ନବସମ୍ପଦର ପ୍ରାବଲ୍ୟ ଘଟି ମୂର୍ତ୍ତି ଗଠନ ଓ ଅର୍ଚ୍ଚନାରେ କେତେଟା ନୂତନ ରୀତି ପ୍ରବେଶ କଲାଣି। କେତେକ ସ୍ଥଳେ ଆୟୁଧ ଓ ଆଭୂଷଣ ପ୍ରୟୋଗ କ୍ଷେତ୍ରରେ ଲଘୁ ରୁଚିର ପରିଚୟ ମଧ୍ୟ ଦେଖିବାକୁ ମିଳୁଛି। ଆନ୍ତରିକ ଉପାସନା ଅହଂଭାବର ଆସନ ଗ୍ରହଣ କଲାଣି। ଦେବତା ଆସନରୁ ଗଣେଶ କ୍ରମେ ବିଜ୍ଞାପନ ଓ ବିପଣନର ମାଧ୍ୟମ ରୂପେ ଗୃହୀତ ହେଲେଣି। ଧ୍ୟାନ ନିବିଷ୍ଟ ମନ ପାଇଁ ନିଶ୍ଚଳ ପରିବେଶଟିଏ ଆଜି ଉପାସନା କ୍ଷେତ୍ରରେ ଠାବ କରିବା ଦୁରୂହ। ଆତ୍ମବଡ଼ିମା ପ୍ରୌଢ଼ୀ ଓ ପ୍ରାଚୁର୍ଯ୍ୟର ଉପଚାର ଭିତରେ ଏହି ଲୋକପ୍ରିୟ ଦେବତାଙ୍କ ପାଇଁ ତାଙ୍କ ଲୋକେ ଆଜି କେତେ ଦୂର ପ୍ରିୟ ଏକଥା ତାଙ୍କୁ ହିଁ କେବଳ ଜଣା। ପ୍ରତ୍ୟେକ ଦେବଦେବୀ ପତ୍ର ପୁଷ୍ପ ଫଳ ଓ ତୋୟ ଦ୍ୱାରା ତୃପ୍ତ ହୁଅନ୍ତି। ବାହିକ ଦୃଷ୍ଟିରୁ ଏଗୁଡ଼ିକୁ ବୃକ୍ଷଜ ଭାବେ ଗ୍ରହଣ କରି ଆମେ ଉପାସନା କ୍ଷେତ୍ରରେ ସମର୍ପଣ କରିଥାଉ। କିନ୍ତୁ ପ୍ରକୃତ ପକ୍ଷେ ଏ ଚତୁର୍ବିଧ ସାମଗ୍ରୀ ଯଥାକ୍ରମେ ଶରୀର ହୃଦୟ ମନ ଓ ଆନନ୍ଦାଶ୍ରୁ ପତ୍ରତୁଲ୍ୟ କ୍ରମଶୁଷ୍କ ରୂପ ଧାରଣ କରୁଥିବା ଶରୀର ପ୍ରତି ଅଧିକ ଆସକ୍ତି ଓ ଗର୍ବ ପ୍ରକାଶନ କରି ତନ୍ନିହିତ ହୃଦୟ ରୂପକ ପୁଷ୍ପରେ ପୁଷ୍ପାଞ୍ଜଳି ଦେଇ ମନରୂପକ ଫଳରେ ନୈବେଦ୍ୟ ବାଢ଼ି ଆନନ୍ଦାଶ୍ରୁର ଅର୍ଘ୍ୟ ପ୍ରଦାନ କଲେ ଶ୍ରୀ ଗଣେଶଙ୍କ ବିଚିତ୍ର ରୂପର ବୈଶିଷ୍ଟ୍ୟ ଉପଲବ୍ଧି ସହ ତାହା ହିଁ ହେବ ସେହି ଲୋକପ୍ରିୟ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରକୃତ ଉପାସନା।